Hello everyone, welcome and welcome back to my mini vlog. ଯାଉଛି ଆଜି ବନେଇବି ନଡ଼ିଆ ବରା ତରକାରୀ। ବହୁତ ଇଚ୍ଛା ହେଉଛି ଖାଇବାକୁ ନଡ଼ିଆ ବରା ତରକାରୀ, ଆଉ ଘର କଥା ମନେ ପଡ଼ୁଛି। ତ ବହୁତ ଇଚ୍ଛା ହେଲା ଆଜି ନଡ଼ିଆ ବରା ତରକାରୀ ଖାଇବା ପାଇଁ। ତ ଘର କଥା ବି ବହୁତ ମନେ ପଡ଼ୁଥିଲା, କାହିଁକିନା ବୋଉର ହାତ ରନ୍ଧା ସେ ଯେଉଁ ନଡ଼ିଆ ବରା ତରକାରୀ। ତ ମୁଁ ଏଇଠି ପ୍ରିପେୟାର କରିଲି ନଡ଼ିଆ ବରା ତରକାରୀ କରିବା ପାଇଁ। ତ ଚାଲନ୍ତୁ ଦେଖିବା ମୁଁ କେମିତି କରୁଛି। ଆମେ ଯେଉଁଠି ବି ରହିଲେ, ସବୁ ହଷ୍ଟେଲ ହଉ କାହିଁକି ନା, ଆମେ ଚାହିଁଲେ ସବୁ କିଛି କରିପାରିବା। ସେଥିପାଇଁ ଆମର ଇଚ୍ଛା ଥିବା ଦରକାର। ତ ଏଇଠି ଦେଖନ୍ତୁ ମୁଁ କେମିତି କେମିତି କରୁଛି ସବୁ। ତ ମୁଁ ଏଇଠି ନଡ଼ିଆରେ ଯାହା ଯାହା ତାର ସବୁ ଦରକାର ତାପରେ ପକାଇ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଏଇଠି ମୁଁ ଟିକେ ଲୁଣ ସ୍ୱାଦ ଅନୁସାରେ ପକାଇକି ତାକୁ ଟିକେ ମିକ୍ସ। ତ ମୁଁ ଏଇଠି ମିକ୍ସ କରିସାରିଲା ପରେ ତାପରେ ଆମେ ଏଇଠି ମସଲା ସବୁ ଛଡ଼େଇ ଦେଇଛୁ। ତ ମୁଁ ଏଇଠି ଆଳୁ ପିସ୍ ପିସ୍ କରି କାଟି ଦେଇଛି। ଆଳୁ କାଟି ସାରିକି ତାକୁ ମୁଁ ଟିକେ ଆଳୁକୁ ସିଝେଇ ଦେବି। ତ ଏଇଠି ଆମର ମସଲା ବି ଛଡ଼ା ସରିଯାଇଛି। ତ ଏଇଠି ଦେଖନ୍ତୁ, ତାପରେ ମୁଁ ବରା କରିଦେଲି। ବରା ବି ବହୁତ ଟେଷ୍ଟି ହେଇଥିଲା। ଆଉ ତାପରେ ମୁଁ ବି ଏଇଠି ବହୁତ କମ୍ ତେଲରେ କରୁଥିଲି, ଯେହେତୁ ତେଲଟା ଦେହ ପାଇଁ ବହୁତ ଖରାପ। ତ ତାପରେ ଏଇଠି ମୁଁ ମୋର ଆଳୁ ସିଝା ବି ସରିଯାଇଛି। ତାପରେ ଏଇଠି ମୋର ମସଲା କଷାକଷି ବି ସରିଯାଇଛି। ତାପରେ ମୁଁ ଏଇଠି ଆଳୁ ପକେଇ ଟିକେ ତାକୁ କଷି ଦେଇଛି। ତ ଆଳୁଟା ଭାଜିକି ଟିକେ କଲେ ବହୁତ ଟେଷ୍ଟି ଲାଗେ, କିନ୍ତୁ ଯେହେତୁ ଏବେ ଗ୍ୟାସ୍ ରେଟ୍ ବହୁତ, ତ ଆଳୁ ମୁଁ ସିଝେଇ କରିଦେଇଛି। ତ ମୋର ତରକାରୀ ସରିଯାଇଛି, ମୁଁ ନେଇଯାଇଛି ଖାଇବା ପାଇଁ। ଆଉ ତା ସହିତ ଏଇଠି ବୋଇତି କଖାରୁ ଖଟା ଆମେ କରିଛୁ। ତ ଏଇଠି ଦେଖ, ମୋ ହାଲତ ଆଜି ପୁରା ଖରାପ। ରୋଷେଇ କରି କରି ବହୁତ ଗରମ ହେଉଥିଲା। ତ ଯେତେ ବି କଷ୍ଟ ହଉ, ରୋଷେଇ କଲାବେଳେ ମୋତେ ଟିକେ ମଜା ଲାଗେ। ତ ଏଇଠି ଆମର ସବୁ ସରିଲା ପରେ ଆମେ ନେଇକି ବସିକି ସମସ୍ତେ ମିଶିକି ଖାଇ ଦେଇଛୁ। ତ ଏଇଠି ମୁଁ ମୋର ଆଜି ମିନି ବ୍ଲଗ୍କୁ ଏଣ୍ଡ କରୁଛି। Bye bye.